ରଙ୍ଗୀନ ଘରେ ଲାଗିଥିବା ଭିନ୍ନ ଭିନ୍ନ ରଙ୍ଗର ଆଲୋକ ହଠାତ୍ ଧପ୍ କରି ଲିଭିଗଲା। ଘର ଲୋକ ମିଶି ସେ ଘରକୁ ଦୀପ ଆଉ ମହମବତୀରେ ସଜାଇଲେ। ଧୀରେ ଧୀରେ ଦୀପରୁ ଘିଅ ସରି ଆସୁଥାଏ, ମହମର ବୟସ ତରଳି ଯାଇ ମାଟିରେ ପଡ଼ୁଥାଏ, ସମୟ ବି ଗଡ଼ି ଯାଉଥାଏ। ହେଲେ ହେଲେ ଏ ରାତି କାହିଁ ପାଉନି? ଅନ୍ଧାର କାହିଁ ଆମ ବାଟ ଛାଡ଼ୁନି? ନା ଆକାଶରେ ଚାନ୍ଦ ଦିଶୁଛି, ନା ସୂର୍ଯ୍ୟ ତାର ସପ୍ତରଙ୍ଗୀ ଚାଦର ଘୋଡ଼ି ହୋଇ ଆମ ଆଡ଼େ ଆସୁଛି। ଇଏ କ'ଣ? ଦୀପ ଲିଭିଗଲା, ମହମବତୀ ତା ଶେଷ ନିଶ୍ୱାସ ଛାଡ଼ିଦେଲା। ଏବେ କ'ଣ ସବୁ କିଛି ସରିଗଲା? ନା, ଗୋଟେ ସୁନ୍ଦର ସକାଳ ଆସି ଆମ କବାଟ ଠକ୍ ଠକ୍ କରିବ। ଆରମ୍ଭର ଶେଷ ହେଲା, ଏବେ ଶେଷରୁ ଆରମ୍ଭ ହେବ। ମହମବତୀର ଛିନବିନ ଦେହରେ ଆଉ ଥରେ ନିଆଁ ଲଗାଯାଇପାରିବ। ସମୟ ନିରୋଳାରେ ନିଜ ମନ ନିଶ୍ଚୟ ବଦଳାଇବ। ଆଜି ଏ ଅଧାସରା କଲମଟି ଶୁଖିଲା କ୍ଷେତରେ ଆଶାର ପାଣି ଟିକେ ଛିଞ୍ଚି ଦେଇଯିବ। ଘଡ଼ିର କଣ୍ଟା ଚାଲିଛି, ହେଲେ ଜୀବନ ଜୀବିକା ସବୁ ଠପ୍ ହୋଇଯାଇଛି। କଳାପଟାଟା ଚଖଡ଼ିକୁ ଟିକେ ଛୁଇଁବ ବୋଲି ବିକଳ ହେଉଛି। ଖେଳ ପଡ଼ିଆ ପାଦ ଶବ୍ଦକୁ ଝୁରୁଛି। ନା ଅତୀତ ଆଡ଼େ ଚାହିଁ ହେଉଛି, ନା ଭବିଷ୍ୟତର କଥା ଭାବି ହେଉଛି। ପାଣି ଫୁଟକା ଭଳି ଶରୀର ଗୁଡ଼ା କେଉଁଠି କେଜାଣି ହଜିଯାଇଛି। ହେଲେ ହେଲେ ଆଜି ବି କିଛି ଆଶା ବଞ୍ଚିଛି। ପିଲାବେଳେ କୁଆପଥରକୁ ଗୋଟେଇ ଆଣି ସେଗୁଡ଼ିକ ସହ ସବୁଦିନ ଖେଳିବାର ଇଚ୍ଛା ଯେତିକି, ଠିକ୍ ସେତିକି ଭରସା ଉପହାରରେ ଦେବାର ଶକ୍ତି ମୋ ପାଖରେ ଅଛି। ଏବେ ମୁହଁ ପୁରା ଦିଶୁନି, ହେଲେ କୋହର ନିଆଁରେ ତିଳ ତିଳ ହୋଇ ମାନବିକତା ଜଳୁଛି। ଘରକୁ ଫେରିଲେ ମା କୋଳେଇ ନେଉନି, ଏକାନ୍ତ ବାସରେ କିଛି ଦିନ ଛାଡ଼ି ଦେଉଛି। ମୃତ୍ୟୁର ଶୀତଳ ହାତ ଅଣାୟତ ହୋଇ ଅଗଣିତ କପାଳରେ ତା ସ୍ପର୍ଶ ଦେଇଯାଉଛି। ଖଣ୍ଡିଆ ଅଧାପୋଡ଼ା ଦେହର ରୁଧିର ଧାରରେ ଗାଧେଇ ପୃଥିବୀଟା ଦେଖ କେମିତି ଲାଲିଆ ଦିଶୁଛି। ହେଲେ ହେଲେ ଆଜି ବି କିଛି ଆଶା ବଞ୍ଚିଛି। ପବନର ପ୍ରହାରରେ ପକ୍ଷୀମାନେ ଦଳ ଦଳ ହୋଇ ନିଜ ବସାକୁ ଫେରିବାର ବିଶ୍ୱାସ ଯେତିକି, ଠିକ୍ ସେତିକି ଭରସା ଉପହାରରେ ଦେବାର ଶକ୍ତି ମୋ ପାଖେ ଅଛି। ପରିସ୍ଥିତି ବଦଳିଲେ ଦେଖାହେବ ଭାବିଥିଲେ, କିଏ ବା ଜାଣିଥିଲା ସେଟା ଚିରଦିନ ପାଇଁ ଅଟକି ଯିବ ଅତୀତ ପୃଷ୍ଠାର ଗୋଟେ କୋଣରେ। ଚାରିକାନ୍ଥ ଭିତରେ ବନ୍ଦୀ ହୋଇ ସମ୍ପର୍କ ସବୁ ଏତେ ଅଣନିଶ୍ୱାସୀ ହୋଇଗଲେ ଯେ ଶେଷରେ ଜୀବନ ହାରିଲେ ମୋବାଇଲ ସ୍କ୍ରିନ୍ର କିଛି ପଙ୍କ୍ତି ଉପରେ। ଭଲ ପାଇବାର ପ୍ରତୀକ ଏବେ ଦୂରତା ନାମରେ ପରିଚିତ ହେଲେ। ଆରମ୍ଭ ହେଉ ହେଉ ହସ ଓଠରେ ମରିଗଲାଣି। ଚେହେରାକୁ ଅଧା ପରଦାରେ ରଖି ଆଖି ଆଖିକୁ ଚିହ୍ନିଲେଣି। ପ୍ଲାଷ୍ଟିକରେ ଘୋଡ଼େଇ ହୋଇ ମଣିଷ ନିଜ ନିଶ୍ୱାସକୁ ମାପିଲାଣି। ହେଲେ ହେଲେ ଆଜି ବି ହେଲେ ଆଜି ବି କିଛି ଆଶା ବଞ୍ଚିଛି। ଜୋତା ତଳେ ଦଳି ହୋଇଯାଇଥିବା ଫୁଲ ପାଖରେ ପୁଣି ଥରେ ସତେଜ ହେବାର ସାହସ ଯେତିକି, ଠିକ୍ ସେତିକି ଭରସା ଉପହାରରେ ଦେବାର ଶକ୍ତି ମୋ ପାଖେ ଅଛି। ଅଜଣା ଲୋକଙ୍କୁ ଛାଡ଼, ଆମେ ତ ଚିହ୍ନା ମୁହଁକୁ ପାଦରେ ଆଡ଼େଇ ଯାଉଛେ। କାଳର କଳା ବାଦଲ ତଳେ ମୁହଁ ମାଡ଼ି ଆମେ ସମସ୍ତେ ପଡ଼ିଛେ। ମନରେ ସ୍ନେହ ଆଦରର ଗନ୍ତାଘର ଅଛି, କିନ୍ତୁ ଜିଭ ତାକୁ ଧୋଇ ଧୋଇ ଚାଲିଛି। ଲାଲି ଆଖି ଆଉ ରୋକ୍ଷ ସ୍ୱଭାବର ମଞ୍ଜି କେଜାଣି କିଏ ଆମ ଭିତରେ ପୋତି ଦେଇ ଯାଇଛି। ହେଲେ ହେଲେ ଆଜି ବି କିଛି ଆଶା ବଞ୍ଚିଛି। ଗଛ ତଳେ ପଡ଼ିଥିବା ଶୁଖିଲା ମାଟିଆ ପତ୍ରଟି ସବୁଜ ରଙ୍ଗରେ ସାଜିବାର ସ୍ୱପ୍ନ ଯେତିକି ଦେଖିଛି, ଠିକ୍ ସେତିକି ଭରସା ଉପହାରରେ ଦେବାର ଶକ୍ତି ମୋ ପାଖେ ଅଛି। ମନର କଷ୍ଟ ଅସହ୍ୟ ହେଲାଣି। ସବୁ ଦେଖି ଦେଖି ଆଖି ଝାଳି ହେଇଗଲାଣି। ସ୍ୱାର୍ଥପରତାର ଅନ୍ନ ଆମ ସମସ୍ତଙ୍କ ଥାଳିରେ ବଢ଼ାଗଲାଣି। ଅଖଣ୍ଡ ଦୀପ ଖଣ୍ଡ ବିଖଣ୍ଡିତ ହୋଇଗଲାଣି। ନା ମଶାଣିରେ ନିଆଁ ଲିଭୁଛି, ନା କବର ଦେବା ପାଇଁ ଜାଗା ବଳିଛି। ଭିକ ମାଗିବୁ ତ କାହାକୁ? ଆମ କାଳିଆ ରାଗିକି କବାଟ କିଳିକି ଶୋଇଛି। ଏତେ ସବୁ ପରେ ବି କହିବି, କିଛି ଆଶା ଆଜି ବି ବଞ୍ଚିଛି।